ଘଟଣା ଏବଂ ମନୁଷ୍ୟର ଆବଶ୍ୟକ ସମ୍ପର୍କ ଅଛି। ଏହା ସମୟର ସାଥେ ସାଥେ ସବୁ ମଣିଷର ସହିତ ଘଟିଥାଏ। ଏଥିରୁ କିଛି ଘଟଣା ଜୀବନରେ ଖୁସି ନେଇକରି ଆସିଥାଏ ତ ଆଉ କିଛି ଘଟଣା ହସୁଥିବା ଖେଳୁଥିବା ସଂସାରକୁ ଚୁରମାର କରିଦିଏ। ଆମେ ଆମ ଜୀବନରେ ବହୁତ ସାରା ଘଟଣାକୁ ମାମୁଲି କିମ୍ବା ସାମାନ୍ୟ ଭାବିକରି ଅଣଦେଖା କରିଦେଇଥାଉ, କିନ୍ତୁ ଏଥିରୁ ହେଉଥିବା ଘଟଣା ଆମ ଭବିଷ୍ୟତ ସହିତ ଜଡ଼ିତ ଥାଏ। ଶାସ୍ତ୍ରରେ ଏହି କଥାକୁ ବର୍ଣ୍ଣନା କରାଯାଇଅଛି। ଘଟଣାଗୁଡ଼ିକ ମନୁଷ୍ୟର ସବୁ ଜିନିଷଗୁଡ଼ିକ ଅନୁକୂଳ କିମ୍ବା ପ୍ରତିକୂଳ ବତାଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତିନି ଗୋଟି ପରିସ୍ଥିତି ବିଷୟରେ କିମ୍ବା ସଙ୍କେତ ବିଷୟରେ କହିବୁ, ଯାହା ଆପଣଙ୍କ ପାଇଁ ଶୁଭଫଳ ଆଣିଥାଏ। ଏହି ଘଟଣାଗୁଡ଼ିକ ଆମର ଯେକୌଣସି ରୂପରେ ସାମ୍ନାକୁ ଆସିଥାଏ, କିନ୍ତୁ ସମୟ ଅନୁସାରେ ତାକୁ ଚିହ୍ନିବା ଆମ ନିଜ ହାତରେ ହୋଇପାରେ। ଘଟଣାଗୁଡ଼ିକ ଆମ ପାଇଁ ଶୁଭଫଳ ଦେଇଥାଏ, କେବେ ଏହି ଘଟଣା ବି ଅଶୁଭଫଳ ଦେଇଥାଏ। ଏହା ଛଡ଼ା ଏହି ଘଟଣା ଆମ ଜୀବନକୁ ପ୍ରଭାବିତ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ଭଲ ଜୀବନ କିମ୍ବା ଉଜ୍ଜ୍ୱଳ ଭବିଷ୍ୟତ ପୂର୍ବରୁ ଆମକୁ ଭଗବାନଙ୍କ ଦ୍ୱାରା କେଉଁ କେଉଁ ସଙ୍କେତମାନ ମିଳିଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର ୱାନ୍, ଘର ବସା ଚଢ଼େଇର ବସା ହେବା। ଘରୋଇ ଚଢ଼େଇକୁ ଶାସ୍ତ୍ରରେ ଶୁଭ ବୋଲି ମାନିଥାନ୍ତି। ମାନ୍ୟତା ଅଛି କି ଯେବେ କେଉଁ ବ୍ୟକ୍ତିଙ୍କ ଘରେ ଘର ବସା ଚଢ଼େଇ ନିଜ ବସା ବନାଇଥାଏ ତେବେ ସେହି ଘରେ ଖୁସି ଆସିଥାଏ। ଏହି ସଙ୍କେତ ମିଳିବାର କିଛି ସମୟ ପରେ ଘରେ ଶୁଭ ସମାଚାର ମିଳିବାକୁ ଲାଗିଥାଏ ଏବଂ ଘରୁ ସଙ୍କଟ ବହୁ ଦୂରକୁ ଚାଲିଯାଇଥାଏ। ଏଥିପାଇଁ ଘର ବସା ଚଢ଼େଇ ଘରେ ବସା ବନାଇବା ଆମ ପାଇଁ ଶୁଭଦାୟକ ହୋଇଥାଏ। ନମ୍ବର ଟୁ, ସକାଳୁ ବିଲେଇର ଛୁଆଙ୍କୁ ଦେଖିବା। ଭଗବାନ ଏହି ପୃଥିବୀର ନିର୍ମାଣ ସମୟରେ ଦିନ ଏବଂ ରାତି କରିଛନ୍ତି। ଏଥିରୁ ଦିନର ଆଲୋକରେ ଭଲ ପ୍ରତୀକ ବୋଲି ମାନାଯାଏ, ସେମିତି ରାତିର ଅନ୍ଧାରରେ ନକାରାତ୍ମକ ଶକ୍ତିଗୁଡ଼ିକର ବାସ ହୋଇଥାଏ। ସକାଳୁ ଉଠିକରି ଯଦି ଆମେ କେଉଁ ଶୁଭ ସମାଚାର ପାଉ ତେବେ ଆମର ପୁରା ଦିନ ଖୁସିରେ ଭରିଯାଏ। ସେମିତି ଯଦି କେଉଁ ମନୁଷ୍ୟର ସକାଳୁ ଉଠିବା ପରେ ବିଲେଇର ଛୁଆ ନଜରରେ ଆସିଲେ ତେବେ ତାଙ୍କ ଘରେ ଏହା ଶୁଭ ସଙ୍କେତ ଦେଇଥାଏ। ଯଦି ଆପଣଙ୍କ ସହ ଏପରି ଘଟଣା ଘଟୁଛି ତେବେ ବୁଝିଯିବେ କି କିଛି ଭଲ ସମୟ ଆପଣଙ୍କ ପାଦ ଛୁଇଁବ। ନମ୍ବର ଥ୍ରୀ, ପିମ୍ପୁଡ଼ି ବା ଜନ୍ଦାମାନଙ୍କର ଦଳ ଦେଖାଯିବା। ପିମ୍ପୁଡ଼ି ନାଁ ଶୁଣିଲେ ଆମମାନଙ୍କର ମନରେ ରାଗ ଆସିଥାଏ, କିନ୍ତୁ ପିମ୍ପୁଡ଼ି ଯେତେ ପରିଶ୍ରମ କରିଥାନ୍ତି ଆମେ ତାକୁ ଶହେ ଜନ୍ମରେ ପୁରା କରିପାରିବା ନାହିଁ। ଏହା ଛଡ଼ା ପିମ୍ପୁଡ଼ିକୁ ଏକତାର ପ୍ରତୀକ ବୋଲି କୁହାଯାଏ, ଯାହାକି ସେମାନେ ଏକାସାଙ୍ଗେ ଗୋଟିଏ ଲାଇନ୍ରେ ଚାଲିଥାନ୍ତି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଦଳ ଦେଖାଦେଇଥାଏ ତେବେ ଶୁଭ ସଙ୍କେତ ବା ଶୁଭ ସମୟର ଆରମ୍ଭ ହୋଇଥାଏ। ଏହାର ମାନେ ଏହାକି ବହୁତ ଜଲ୍ଦି ଆପଣଙ୍କର ଘର ପରିବାରରେ ଖୁସିର ବାତାବରଣ ଆସିବାର ଅଛି ଏବଂ ଧନର ପ୍ରାପ୍ତି ମଧ୍ୟ ହେବାର ଅଛି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।